ଆଜି 4 ସେପ୍ଟେମ୍ବର 2024 ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାରା ଅଲିମ୍ପିଆନ୍ ସୁମିତ ଅନ୍ତିଲ ଲଗାତାର 2ଟି ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ରେକର୍ଡ କରିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସେ ଏବେ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସୁମିତ ଏହି ପଦକ F64 କ୍ୟାଟେଗୋରୀରେ ଜାଭଲିନ୍ ଥ୍ରୋରେ ଜିତିଛନ୍ତି ଏବଂ ନିଜ ପୂର୍ବ ରେକର୍ଡ ଭାଙ୍ଗି ନୂଆ ଇତିହାସ ରଚିଛନ୍ତି। ଏହା ସହିତ ଅବନୀ ଲେଖରାଙ୍କ ପରେ ଲଗାତାର 2 ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରେ ସେ ଦ୍ୱିତୀୟ ଭାରତୀୟ ମଧ୍ୟ ହେଲେ। ସୁମିତଙ୍କ ଏହି ସଫଳତାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ମାଧ୍ୟମରେ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଗୁଜରାଟର ଜଳବାୟୁ ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟରର ଦୁର୍ଘଟଣା। ପୋରବନ୍ଦର ଆରବ ସାଗର ତଟରେ ମଙ୍ଗଳବାର ଏକ ଦୁର୍ଘଟଣା ଘଟିଛି। ଗୁଜରାଟର ଜଳବାୟୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଏକ ହେଲିକପ୍ଟର ଆସି ସେହି ଦିନ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟର ଜରୁରୀ ଅବତରଣ ସମୟରେ ଦୁର୍ଘଟଣାଟି ଘଟିଥିଲା। ଏହି ଘଟଣାରେ 2 କୋଷ୍ଟଗାର୍ଡ ପାଇଲଟ ଏବଂ 3 ଜଣ ବ୍ୟକ୍ତି ନିଖୋଜ ହୋଇଛନ୍ତି। ଏଥିରେ ଜଣେ ବ୍ୟକ୍ତିକୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଅନ୍ୟ ବାକି ବ୍ୟକ୍ତିମାନଙ୍କର ଉଦ୍ଧାର କାର୍ଯ୍ୟ ପାଇଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେବେ ଏହି ହେଲିକପ୍ଟରଟି ଗୁଜରାଟ ଜଳବାୟୁ ଉଦ୍ଧାର କାର୍ଯ୍ୟରେ 67 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ଖବର ହେଉଛି ଗଞ୍ଜାମ ହେବାକୁ ଯାଉଛି ବିଜେପିର ଗଡ଼। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଏନ୍ଏସି ଯାହା ବିଜେଡିର ଗଡ଼ ବୋଲି ଜଣାଯାଏ ତାହା ଏବେ ଭୁଶୁଡ଼ି ପଡ଼ିଛି। ଏନ୍ଏସିର ବିଜେଡି ଉପାଧ୍ୟକ୍ଷ 6 ଜଣ କାଉନସିଲର ଓ 2 ସ୍ୱାଧୀନ କାଉନସିଲର ପ୍ରିୟଙ୍କା ଗୌଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ସୋମବାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାତିରେ ସେମାନେ ଭୁବନେଶ୍ୱର ଭାଜପା କାର୍ଯ୍ୟାଳୟକୁ ଯାଇ ପଦ୍ମ ଧରିଛନ୍ତି। ଭାଜପାର ରାଜ୍ୟ ସଭାପତି ମନମୋହନ ସାମଲ, ଉପସଭାପତି ବିରଞ୍ଚି ତ୍ରିପାଠୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଗୁମସର ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା, ସଂଯୋଜକ ଜୟ ନାରାୟଣ ଦାସ ଓ ଯୁବନେତା ସୀତାରାମ ପାଣିଗ୍ରାହୀଙ୍କ ଉପସ୍ଥିତିରେ ବରିଷ୍ଠ ବିଜେଡି ନେତା ପୂର୍ବତନ ନଗରପାଳ ବାସୁଦେବ ମହାପାତ୍ରଙ୍କ ସହିତ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କାଉନସିଲର ଭାସ୍କର ବେହେରା, ଲିଙ୍ଗରାଜ ବେହେରା, ଅର୍ଚ୍ଚନା ପଣ୍ଡା, ସୁଜାତା ବେହେରା, ଗିରିଜା ବେହେରା, ଯମୁନା ବେହେରା ଓ ସ୍ୱାଧୀନ କାଉନସିଲର ଭବାନୀ ଶଙ୍କର ନାହକ, ପ୍ରମୋଦ କୁମାର ଆଚାରୀ ଆଦି ଭାଜପାରେ ଯୋଗ ଦେବା ପରେ ଏହା ବର୍ତ୍ତମାନ ରାଜନୈତିକ ମୋଡ଼ ନେଉଛି। ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। 2,44,000 କର୍ମଚାରୀଙ୍କ ଦରମା ବନ୍ଦ। ଉତ୍ତରପ୍ରଦେଶ ସରକାର 2,44,000 ରାଜ୍ୟ କର୍ମଚାରୀଙ୍କର ଅଗଷ୍ଟ ମାସର ଦରମା ବନ୍ଦ କରିଦେଇଛନ୍ତି କାରଣ ସେମାନେ ସେମାନଙ୍କର ସମ୍ପତ୍ତିର ସର୍ବଶେଷ ତଥ୍ୟ ଦେଇନାହାନ୍ତି। 31 ଅଗଷ୍ଟ ସୁଦ୍ଧା ସମସ୍ତ କର୍ମଚାରୀଙ୍କୁ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିବରଣୀ ଦେବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଧାର୍ଯ୍ୟ ତାରିଖ ପର୍ଯ୍ୟନ୍ତ 71% କର୍ମଚାରୀ ସେମାନଙ୍କର ସମ୍ପତ୍ତି ପ୍ରକାଶ କରିଛନ୍ତି। ଅଗଷ୍ଟ 17ରେ ସରକାର ଆଦେଶ ମାଧ୍ୟମରେ ମୁଖ୍ୟ ସଚିବ ସମସ୍ତ କର୍ମଚାରୀଙ୍କୁ ସମ୍ପତ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ 8,46,640 ରାଜ୍ୟ କର୍ମଚାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 6,02,075 ଜଣ ସମ୍ପତ୍ତି ବିବରଣୀ ପ୍ରଦାନ କରିଛନ୍ତି। ଆଇସିସି ଚାମ୍ପିୟନ ଟ୍ରଫି 2025 ଇଣ୍ଡିଆ କ୍ରିକେଟ ଟିମ୍ ପାକିସ୍ତାନ ଯିବା ଏଯାଏଁ ହୋଇନି ସ୍ଥିର। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ତାରିଖ ସ୍ଥିର ହୋଇଛି କିନ୍ତୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ କି ନାହିଁ ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ବିସିସିଆଇ ସଚିବ ଜୟ ଶାହା ଆଇସିସିର ଅଧ୍ୟକ୍ଷ ହେବା ପରେ ଚାମ୍ପିୟନ୍ସ ଟ୍ରଫି ସମସ୍ୟାର ସମାଧାନ ପାଇଁ ତାଙ୍କୁ କଷ୍ଟସାଧ୍ୟ ହୋଇଯାଇଛି। ଡିସେମ୍ବର 1ରୁ ଜୟ ଶାହା ଆଇସିସି ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ କିନ୍ତୁ ପାକିସ୍ତାନ ଗସ୍ତ ସମ୍ବନ୍ଧୀୟ ନିଷ୍ପତ୍ତି ସରକାର ନେବେ। ବିସିସିଆଇ ଅଧିକାରୀ ଜଣାଇଯାଇଛି ଯେ ଏହା ଜୟ ଶାହାଙ୍କ ପାଇଁ ଏକ କଷ୍ଟସାଧ୍ୟ କାର୍ଯ୍ୟ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେପ୍ଟେମ୍ବର 3ରୁ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 3ରୁ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 3-4ରେ ସୁଲତାନ ହାଜି ହାସନଲ ବୋଲକିଆଙ୍କ ନିମନ୍ତ୍ରଣ କ୍ରମେ ବ୍ରୁନେଇ ଗସ୍ତ କରିବେ। ସେହି ଦେଶକୁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଏହା ପ୍ରଥମ ଦ୍ୱିପାକ୍ଷିକ ଗସ୍ତ ବୋଲି ଜଣାପଡ଼ିଛି। ଭାରତ ଏବଂ ବ୍ରୁନେଇ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବାର ଏହା 40 ବର୍ଷ ପୁରୁଣା ହୋଇଛି। ଶେଖ୍ ହାସିନା ଚାଲିଯିବା ମାତ୍ରେ ପାକିସ୍ତାନର ଭାଗ୍ୟ ଖୋଲିଲା। ବାଂଲାଦେଶ ଦେଲା ଏହି ଅଫର। 4 ଅଗଷ୍ଟରେ ଛାତ୍ର ଆନ୍ଦୋଳନ ପରେ ବାଂଲାଦେଶରେ ଶକ୍ତି ପ୍ରଦର୍ଶନକୁ ନେଇ ପାକିସ୍ତାନ ବହୁତ ଖୁସି। ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ କାର୍ଯ୍ୟକାଳ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ରହିଥିଲା। 1971 ମୁକ୍ତିଯୁଦ୍ଧରେ ହୋଇଥିବା ଯୁଦ୍ଧ ଅପରାଧ ପାଇଁ ପାକିସ୍ତାନ କ୍ଷମା ମାଗିବାକୁ ବାଂଲାଦେଶ ଚାହୁଁଥିଲା କିନ୍ତୁ ପାକିସ୍ତାନ ଏନେଇ ମନା କରିଦେଇଥିଲା। ଏହି ପ୍ରତ୍ୟାଖ୍ୟାନ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଯାଇଥିଲା। ବର୍ତ୍ତମାନ ଶେଖ୍ ହସିନା ସରକାରକୁ ଅଡୁଆରେ ପକାଇ ଦେଶର ପାକିସ୍ତାନ ସମର୍ଥକ ସରକାର ଗଠନ ହୋଇଥିବାରୁ ପାକିସ୍ତାନ ଏବେ ଗର୍ବ ଅନୁଭବ କରୁଛି। ପାକିସ୍ତାନର ଶତ୍ରୁ ଥିବା ବାଂଲାଦେଶ ବର୍ତ୍ତମାନ ବନ୍ଧୁତ୍ୱର ହାତ ବଢ଼ାଉଛି ଯାହା ପାକିସ୍ତାନକୁ ଖୁସି କରିଛି। ବାଂଲାଦେଶର ପାକିସ୍ତାନର ହାଇ କମିଶନ ମଧ୍ୟ ବର୍ତ୍ତମାନ ସକ୍ରିୟ ହୋଇପାରିଛନ୍ତି। ଏହାପରେ ବର୍ତ୍ତମାନ ଏହି ଦୁଇ ଦେଶ ସମ୍ପର୍କକୁ ମଜବୁତ ବନାଇବା ନେଇ ଚର୍ଚ୍ଚା ଧରିଛି।
ଏକ ଅଜବ ଖବର ସାମ୍ନାକୁ ଆସିଛି ଯେ ଜଣେ ଜାପାନୀ ବ୍ୟକ୍ତି ଯିଏ 12 ବର୍ଷ ପାଇଁ ଦିନକୁ ମାତ୍ର 30 ମିନିଟ୍ ଶୋଇଛନ୍ତି। ଜାପାନର ଜଣେ 40 ବର୍ଷ ବୟସ୍କ ଉଦ୍ୟୋଗୀ ଦାବି କରିଛନ୍ତି ଯେ ନିଜର ପ୍ରଡକ୍ଟିଭିଟି ମାଇଣ୍ଡକୁ ଉପଯୋଗ କରି ସେ ଗତ 12 ବର୍ଷ ମଧ୍ୟରେ ଦିନକୁ ମାତ୍ର 30 ମିନିଟ୍ ଲେଖାଏଁ ଶୋଇଛନ୍ତି। ପଶ୍ଚିମ ଜାପାନର ହାଇଗୋ ପ୍ରିଫେକ୍ଟର ଡାଇସୁକେ ହୋରି ଦାବି କରିଛନ୍ତି ଯେ ତାଙ୍କ ନିଦକୁ ହ୍ରାସ କରିବା ଦ୍ୱାରା ତାଙ୍କର ଆକ୍ଟିଭ୍ ରହିବା ଘଣ୍ଟା ବୃଦ୍ଧି ପାଇଛି ଏବଂ ପୂର୍ବ ଅପେକ୍ଷା ଅଧିକ ଆକ୍ଟିଭଲି କାମ କରିପାରୁଛନ୍ତି ସେ। କୋଲକାତା ଆର୍ଜି କର ହସ୍ପିଟାଲରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ବର୍ତ୍ତମାନ ସିବିଆଇ ତଦନ୍ତ ଜାରି। କୋଲକାତାର ଆର୍ଜିକର ହସ୍ପିଟାଲରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଦୁର୍ନୀତି ମାମଲାରେ ଗତକାଲି ସିବିଆଇ ଗିରଫ କରିଛି। ସନ୍ଦୀପଙ୍କୁ ପଚରାଉଚରା ପାଇଁ ସିବିଆଇ ତାଙ୍କୁ ନିଜାମ ପ୍ୟାଲେସରେ କାର୍ଯ୍ୟାଳୟକୁ ନେଇଛି। ଏହା ସହ ଭେଣ୍ଡର ବିପ୍ଳବ ସିଂ ଓ ସୁମନ ହାଜରାଙ୍କୁ ମଧ୍ୟ ଗିରଫ କରାଯାଇଛି। ସନ୍ଦୀପଙ୍କ ଭୂମିକା ଅନୁସାରେ ଅନେକ ସନ୍ଦେହ ଉପସ୍ଥିତ ହୋଇଛି, ଯାହା ସୂତ୍ରରୁ କଲେଜର ଆର୍ଥିକ ଅନିୟମିତତା ସମ୍ବନ୍ଧୀୟ ଅଭିଯୋଗ ଉପସ୍ଥିତ ରହିଛି। ତେବେ ଆଜିର ଶେଷ ଖବର ହେଉଛି ଭାରତର ଘରୋଇ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ବଜାର $100 ବିଲିୟନ ମୂଲ୍ୟକୁ ଛୁଇଁଲା। ନୂଆଦିଲ୍ଲୀରେ ଏକ ସର୍ଭେ ଅନୁଯାୟୀ ସ୍ମାର୍ଟଫୋନ୍, ଲାପଟପ୍, ଏୟାର କଣ୍ଡିସନର ଓ ରେଫ୍ରିଜରେଟର ଭଳି ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ଏବଂ ଘରୋଇ ଉପକରଣର ଭାରତରେ ଘରୋଇ ବଜାର ଆକାର ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ $100 ବିଲିୟନରେ ପହଞ୍ଚିପାରେ ବୋଲି ବିଶ୍ଳେଷକମାନେ କହିଛନ୍ତି। ପାଖାପାଖି $100 ବିଲିୟନ ଏହି ସାମଗ୍ରୀ ପାଇଁ ଦେଶର ବଜାର ଆକାର ତୃତୀୟ ବୃହତ୍ତମ ହେବ। କେବଳ ଚାଇନାଠୁ $268 ବିଲିୟନ ଏବଂ 2024 ଶେଷ ସୁଦ୍ଧା ଆମେରିକାର $155 ବିଲିୟନ ପଛରେ ଭାରତ ରହିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଦେଶ ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ।